ମାଆକୁ ଆଗେ ମୁଣ୍ଡିଆ ମାରିବ, ତାପରେ ବାବାଙ୍କ ପାଖେ ଯାଇକିନା ଦର୍ଶନ କରି ଘରକୁ ବଳରେ ଯାଇକିନା ଫେରବାକୁ। ବୋଲେ ଏ ଏରିଆ ପୁରା ଡାଉନ୍ ହେଇକି ଅଛି, ଆଉ ଆପଣ ଇମାଜିନ୍ ବି କରିନପାରିବେ କେତେ ଡାଉନ୍ ହେଇକି ଅଛି ଏରିଆଟା। ଆପଣ ଦେଖିପାରୁଥିବେ ସେଠି ଗୋଟେ ଅଟୋ ଗୋଟେ ଅଛି। Total series is sponsored by Success Nutrition Point, service for weight loss and weight gain, and Lotus Institute of Hotel Management, Jaipur, Koraput. So guys, ମୁଁ ଏବେ ଡୋକ୍ରି ଘାଟରେ ଅଛି, ଆଣ୍ଡ ତାହାର କ'ଣ ତାର ହିଷ୍ଟ୍ରି କ'ଣ ଆମେ ଜାଣିବା ପଚାରିକି। ଆଜ୍ଞା, ଡୋକ୍ରି ଘାଟିର ହିଷ୍ଟ୍ରି ବିଷୟରେ କିଛି କହିବେ ମାନେ କ'ଣ ପାଇଁ ମା ରହିଯାଇଛି ଡଗରା ଡଗରି ଘାଟିରେ? ମାଆକୁ ଆଗେ ମୁଣ୍ଡିଆ ମାରିବ, ତାପରେ ବାବାଙ୍କ ପାଖେ ଯାଇକିନା ଦର୍ଶନ କରି ଘରକୁ ବଳରେ ଯାଇକିନା ଫେରବାକୁ, ମାଆକୁ ଟିକେ ସାକ୍ଷ୍ୟ ରଖିକରି ଦର୍ଶନ କରି ଡାଳ ଭୋଗ ଚଢ଼ାଇକରି ଯିବାକୁ ବାଧ୍ୟ କଥା। କେଉଁ ଡାଳଟା ପକେଇବା? ଯେଉଁ ଡାଳ ମଧ୍ୟ ମାଆକୁ ତାକୁ ନିହାତି ତାର ଭୋଗ ଲାଗିବ, ନିହାତି ତାର ଭୋଗ। ନଡ଼ିଆ କଦଳୀ ପରେ ଦେବା, ତାର ନଦେଲେ ବି ଚଳିପାରେ। ଭୋଗଟା ଡାଳଟା ନିଥ୍ୟାରେ ତାର ଭୋଗ ଚଢ଼ା ହେବ, ତାର ସେତିକି ମନ ପୂର୍ଣ୍ଣ ହେଇଯିବ ତାର। ଡକ୍ରି ଘାଟି ଯେଉଁ ବୁଢ଼ା ବୁଢ଼ୀ ଘାଟି କ'ଣ ପାଇଁ କହୁଛନ୍ତି ସେଟା ହେଉଛି ସେ ଠାକୁର ନାଁଟା। ହଁ, ସେ ଠାକୁରଟା ତାର ଲୋକ ଜାଣିପାରୁନାହିଁ, ସେ ଗୋଟେ ଠାକୁର। ସେ ମାଆକୁ ଦୁଇ ବାଟେ ପାଦ ଥିଲା, କେଉଁ ବାଟେ ଗଲା ବୋଲିକରି ଜାଣିବା ହେବ ନାହିଁ। ଦୁଇ ବାଟେ ପାଦ, ଏ ବାଟେ ଦେଖିଲା ବେଳକୁ ପାଦ, ସେ ବାଟେ ଦେଖିଲା ବେଳକୁ ପାଦ, କେଉଁ ବାଟେ ଗଲା ବୋଲି ଜାଣି ହେବ ନାହିଁ। ସେ ମାଆକୁ ସେ ସେମିତିକା ମା ଥିଲା ଏଇ ଜାଗାରେ ଅଛି। ସୋ ଗାଇଜ୍, ମୁଁ ଏବେ ଢୋକ୍ରି ଘାଟିରେ ଅଛି। ଯଦି ଗୁପ୍ତେଶ୍ୱର ଯାଉଛନ୍ତି, ବଲବଲ ଚାଲି ଚାଲି ଯାଉଛନ୍ତି, ଦେନ୍ ଡେଫିନେଟ୍ଲି ଇ ଯେଉଁ ଏରିଆ ଯେଉଁ ଅଛି ଏଇଟା ହେଉଛି ବହୁତ କଷ୍ଟ ରାସ୍ତା। ଆଣ୍ଡ ଆପଣ ଦେଖୁଥିବେ ଗୁଡ଼ି ଯାକ ଅଛି ଯେଉଁଟାକି ବହୁତ କଷ୍ଟ ରାସ୍ତା, ଆଣ୍ଡ ଏଠୁ ଗାଡ଼ି ଯିବା ଆସିବାରେ ବହୁତ ଡିଫିକଲ୍ଟି ଫେସ୍ କରନ୍ତି। ଆଣ୍ଡ କି ବୋଲେ ଏ ଏରିଆ ପୁରା ଡାଉନ୍ ହେଇକି ଅଛି, ଆଉ ଆପଣ ଇମାଜିନ୍ ବି କରିନପାରିବେ କେତେ ଡାଉନ୍ ହେଇକି ଅଛି ଏରିଆଟା। ଆପଣ ଦେଖିପାରୁଥିବେ ସେଠି ଗୋଟେ ଅଟୋ ଗୋଟେ ଅଛି, ଆଣ୍ଡ ଇଭେନ୍ ସେ ଅଟୋଟା ଉପରେ ଆସିବା ପାଇଁ ଏତେ କଷ୍ଟ କରୁଛି, ଆଉ ବହୁତ କମ୍ ଫାସିଲିଟି ଅଟୋରେ ବସିକି ଆସିବା ପାଇଁ। ଅଟୋ ତଳରୁ ପୁରା ଖାଲି କରିକି ଉପରେ ଆସିବା ହେବ। ଆଣ୍ଡ ଆପଣ ଦେଖିପାରୁଥିବେ ଲୋକମାନେ ବି ଚାଲି ଚାଲି ଆସୁଛନ୍ତି, ବାଇକ୍ ବି ବହୁତ କଷ୍ଟରେ ଆସି, ବୋଲେ ଏରିଆଟା ବହୁତ ଲଗି ଅଛି। ଆଣ୍ଡ ଏଇଟା ହେଉଛି ବହୁତ ଡିଫିକଲ୍ଟ ଫେସ୍। ଯଦି ବଲବମ୍ ଚାଲିବା ଯାଉଛନ୍ତି, ଆପଣ ମାର୍ବଲ୍ସ ଦେଖୁଥିବେ, ମାର୍ବଲ୍ସ କରୁଛନ୍ତି।